ପିଲାମାନେ ଆମେ ଗତ କ୍ଲାସ୍ରେ କନିଷ୍କଙ୍କର ଶାସନ ପଦ୍ଧତି ବିଷୟରେ ଆଲୋଚନା କରୁଥିଲେ, ଏବେ ଆମେ ତାଙ୍କର ଧର୍ମନୀତି ସମ୍ବନ୍ଧରେ ଆଲୋଚନା କରିବା। ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାରରେ ଅଶୋକଙ୍କ ପରେ କନିଷ୍କଙ୍କର ସବୁଠାରୁ ଅଧିକ ଯୋଗଦାନ ରହିଅଛି। ତାଙ୍କର ମୁଦ୍ରାଗୁଡ଼ିକରୁ ସେ ଅନେକ ହିନ୍ଦୁ ଦେବାଦେବୀଙ୍କୁ ଉପାସନା କରୁଥିବାର ଜଣାଯାଏ। ତାଙ୍କର ଉଦାରବାଦୀ ମାନବତା ଓ ସହନଶୀଳତାର ଅନେକ ଦୃଷ୍ଟାନ୍ତ ମଧ୍ୟ ଅଛି। ପାଟଳୀପୁତ୍ର ଅଧିକାର କରିବା ସମୟରେ ସେ ବୌଦ୍ଧ ଦାର୍ଶନିକ ଅଶୋକଙ୍କ ସଂସ୍ପର୍ଶରେ ଆସି ବୌଦ୍ଧ ଧର୍ମ ପ୍ରତି ଅନୁପ୍ରାଣିତ ହୋଇଥିବାର ଅନୁମାନ କରାଯାଏ। କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ଆୟୋଜନ କରିଥିଲେ। ବସୁମିତ୍ର ଏଥିରେ ସଭାପତିତ୍ୱ କରିଥିବା ବେଳେ ଅଶ୍ୱଘୋଷ ଉପସଭାପତି ଥିଲେ। ଉକ୍ତ ସମ୍ମିଳନୀରେ ସଂକଳିତ ତଥ୍ୟ ମହାବିଭାଷା ସୂତ୍ର ଭାବେ ବିଦିତ। ଏହାକୁ ବୌଦ୍ଧ ଧର୍ମର ଜ୍ଞାନକୋଷ ମଧ୍ୟ କୁହାଯାଏ। ଏହି ସମ୍ମିଳନୀରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଏକରେ ହୀନଯାନ, ଦୁଇରେ ମହାଯାନ। ଏହି ଦୁଇ ଗୋଷ୍ଠୀ ବୁଦ୍ଧ ଧର୍ମରେ ଅନୁପ୍ରାଣିତ ଥିଲେ ମଧ୍ୟ ପ୍ରତିମା ପୂଜାକୁ ନେଇ ଅଲଗା ହୋଇଥିଲେ। ହୀନଯାନ ଗୋଷ୍ଠୀ ପ୍ରତିମା ପୂଜାରେ ବିଶ୍ୱାସ କରୁନଥିଲେ, ମାତ୍ର ମହାଯାନମାନେ ପ୍ରତିମା ପୂଜାରେ ବିଶ୍ୱାସ କରୁଥିଲେ। ମହାଯାନ ପନ୍ଥୀମାନେ ସମସ୍ତଙ୍କର ନିର୍ବାଣ କାମନା କରୁଥିବା ବେଳେ ହୀନଯାନମାନେ ନିଜର ନିର୍ବାଣ କାମନା କରୁଥିଲେ। କନିଷ୍କ ଅଶୋକଙ୍କ ପରି ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। କନିଷ୍କଙ୍କ ସମୟରେ ବିପୁଳ ସଂଖ୍ୟାରେ ବୁଦ୍ଧ ମୂର୍ତ୍ତି, ସ୍ତୂପ, ବୁଦ୍ଧ ବିହାର ଆଦି ସ୍ଥାପନ କରାଯାଇଥିଲା। ଧର୍ମ ପ୍ରଚାରକମାନଙ୍କର ରାଜ୍ୟ ରାଜକୋଷମାନଙ୍କରୁ ପଇସା ଖର୍ଚ୍ଚ କରି ବା ଅର୍ଥ ଖର୍ଚ୍ଚ କରି ଧର୍ମ ପ୍ରଚାରକମାନଙ୍କୁ ସାହାଯ୍ୟ ଦିଆଯାଉଥିଲା ବା ସେମାନଙ୍କର ପ୍ରତିପୋଷଣ ସେମାନଙ୍କୁ କରାଯାଉଥିଲା। ବୌଦ୍ଧ ଧର୍ମର ଦର୍ଶନ ଗୁଡ଼ିକୁ ଉଚ୍ଚ କୋଟୀର କରିବା ପାଇଁ ମଧ୍ୟ ସେ ଦାର୍ଶନିକମାନଙ୍କୁ ଅନେକ ପ୍ରେରଣା ଯୋଗାଇ ଦେଉଥିଲେ। ଚୀନ, ଜାପାନ, ତିବତ, ମଧ୍ୟ ଏସୀୟ ଅଞ୍ଚଳରେ ବୌଦ୍ଧ ଧର୍ମର ପ୍ରସାର ପାଇଁ ସେ ଅନେକ ଧର୍ମ ପ୍ରଚାରକମାନଙ୍କୁ ମଧ୍ୟ ନିୟୋଜିତ କରିଥିଲେ। ଏହିପରି ଭାବରେ କନିଷ୍କଙ୍କର ଧର୍ମନୀତି ବୌଦ୍ଧ ଧର୍ମରେ ବ୍ୟାପକ ପ୍ରଚାର ଓ ପ୍ରସାର ଘଟାଇ ଇତିହାସରେ ଏକ ଗୌରବୋଜ୍ଜଳ ସ୍ଥାନ ଗ୍ରହଣ କରିଛନ୍ତି। ଏବେ ପିଲାମାନେ ଆମେ ଆଲୋଚନା କରିବା କନିଷ୍କଙ୍କର ସଂସ୍କୃତି, କଳା, ସ୍ଥାପତ୍ୟ ଓ ସାହିତ୍ୟ ସମ୍ବନ୍ଧରେ। କନିଷ୍କଙ୍କ ସମୟରେ କଳା, ସାହିତ୍ୟ, ସ୍ଥାପତ୍ୟ ଓ ସଂସ୍କୃତିର ଅଭୂତପୂର୍ବ ଉନ୍ନତି ଘଟିଥିଲା। ଏଥିପାଇଁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଏକ ପ୍ରଧାନ କାରଣ ଥିଲା। ଭାରତୀୟ ସଂସ୍କୃତିର ମହାନ ପୃଷ୍ଠପୋଷକ ଥିଲେ କନିଷ୍କ। ପ୍ରାୟତଃ ଚାରୋଟି ସ୍ଥାନରେ ଯଥା ଗାନ୍ଧାର, ମଥୁରା, ସାରନାଥ ଓ ଅମରାବତୀଠାରେ କଳାର ବିକାଶ ଘଟାଇଥିଲେ। ପ୍ରକୃତରେ ପେଶୱାର ନିକଟରେ ଖୋଦିତ ବ୍ରୋଞ୍ଜର ଖୋଳ ମଧ୍ୟରୁ ବୁଦ୍ଧ, ବ୍ରହ୍ମା, ଇନ୍ଦ୍ର ପ୍ରଭୃତିଙ୍କର ପ୍ରତିଷ୍ଠିତ ମୂର୍ତ୍ତି ତାଙ୍କର ଉଦାରବାଦୀ ଧାର୍ମିକ ଚିନ୍ତାଧାରାର ପ୍ରମାଣ ଦିଏ। କନିଷ୍କଙ୍କ ସମୟରେ ଭାରତରେ ସଂସ୍କୃତ ସାହିତ୍ୟରେ ଅନେକ ଉନ୍ନତି ସାଧିତ ହୋଇଥିଲା। କନିଷ୍କଙ୍କ ରାଜସଭା ମଣ୍ଡନ କରିଥିବା ଅମୂଲ୍ୟ କୃତିର ଅଧିକାରୀ ଥିଲେ ଅଶ୍ୱଘୋଷ। ସେ ଏକାଧାରରେ କବି, ସଙ୍ଗୀତଜ୍ଞ, ଦାର୍ଶନିକ ଥିଲେ। ବୁଦ୍ଧ ଚରିତ ଓ ସୂତ୍ରାଳଙ୍କର ଅଶ୍ୱଘୋଷଙ୍କର ଉଲ୍ଲେଖନୀୟ କୃତି ମଧ୍ୟରୁ ଅନ୍ୟତମ। ନାଗାର୍ଜୁନଙ୍କର ରଚିତ ପ୍ରଜ୍ଞା ପାରମିତା ସୂତ୍ର ଓ ମାଧ୍ୟମିକ ସୂତ୍ର ଏକ ବିଜ୍ଞାନ ସମ୍ବଳିତ ଅମୂଲ୍ୟ ଗ୍ରନ୍ଥ ଭାବେ ଖ୍ୟାତିଲାଭ କରିଅଛି। ବସୁମିତ୍ରଙ୍କ ତ୍ରିପିଟକ ଓ ମହାବିଭାଷା ସୂତ୍ରର ସଂକଳନ ବୌଦ୍ଧ ଧର୍ମର ଜ୍ଞାନକୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆୟୁର୍ବେଦ ଶାସ୍ତ୍ର ବିଶାରଦ ଚରକଙ୍କର ଚରକ ସଂହିତା ଆଜି ପର୍ଯ୍ୟନ୍ତ ଚିକିତ୍ସାରେ ଏକ ପ୍ରଧାନ ମାର୍ଗଦର୍ଶକ ହୋଇ ରହିଅଛି। ଚରକଙ୍କ ବ୍ୟତୀତ ପାର୍ଶ୍ୱ, ମାଥର, ସଂଘରକ୍ଷ, ଏଜିସିଲସ୍ ପ୍ରଭୃତି ଜ୍ଞାନୀ ବ୍ୟକ୍ତିମାନେ ରାଜସଭା ମଣ୍ଡନ କରିଥିଲେ କନିଷ୍କଙ୍କର। ମାଥର ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ସଂଘରକ୍ଷ ଧର୍ମଯାଜକ ଓ ଏଜିସିଲସ୍ ଜଣେ ସ୍ଥପତି ଭାବେ ଖ୍ୟାତିଲାଭ କରିଥିଲେ। ପୁରୁଷପୁରଠାରେ ନିର୍ମିତ ବୌଦ୍ଧ ଚୈତ୍ୟ ଏଜିସିଲସ୍ଙ୍କର ଏକ ଅନନ୍ୟ କୃତି। ପିଲାମାନେ ଏବେ ଆମେ ବାଣିଜ୍ୟ ସମ୍ବନ୍ଧରେ ଆଲୋଚନା କରିବା। ବାଣିଜ୍ୟର ପ୍ରଭୁତ୍ୱ ଉନ୍ନତି କନିଷ୍କଙ୍କ ସମୟରେ ହୋଇଥିଲା। ରୋମାନ, ଚାଇନିଜ୍ ଏବଂ ପାର୍ଥିଆନ୍ ସାମ୍ରାଜ୍ୟର ସୀମାରେ ରହି ବାଣିଜ୍ୟର ଦ୍ୱାର ଖୋଲିଯାଇଥିଲା। ମୂଲ୍ୟବାନ ଅଳଙ୍କାର ଓ ଧାତୁର ରପ୍ତାନୀ କରାଯାଉଥିଲା। ସୁନା, ରୂପା ଓ ବିଳାସପୂର୍ଣ୍ଣ ବସ୍ତ୍ରର ଆମଦାନୀ କରାଯାଉଥିଲା। ମୁଦ୍ରା ବିନିମୟର ଆଂଶିକ ମାଧ୍ୟମ ଥିଲା।
ଆଚ୍ଛା, ଚାଷ କାରବାର ମଧ୍ୟ ପ୍ରଚଳିତ ଥିଲା। ମୋଟ ଉପରେ କହିବାକୁ ଗଲେ ବାଣିଜ୍ୟର ଉନ୍ନତିକରଣ ଶୀର୍ଷରେ ପହଞ୍ଚିଥିଲା। ତେଣୁ ଏହା ନିଃସନ୍ଦେହ ଯେ ପ୍ରାଚୀନ ଭାରତର ଶ୍ରେଷ୍ଠ ସମ୍ରାଟମାନଙ୍କ ମଧ୍ୟରେ କନିଷ୍କ ଅନ୍ୟତମ ଥିଲେ। ସେ ଅପରାଜେୟ ପ୍ରତିଦ୍ୱନ୍ଦ୍ୱୀ ଭାବେ କୁଶାଣ ସାମ୍ରାଜ୍ୟର ଦୃଢ଼ ସ୍ଥିରତା ଆଣିଥିଲେ। ରାଜନୈତିକ ସ୍ଥିରତା, ଆଇନ ଶୃଙ୍ଖଳା ରକ୍ଷା, ଉଦାରବାଦୀ ଧାର୍ମିକ ଭାବନା, କଳା ଓ ସ୍ଥାପତ୍ୟର ପ୍ରୋତ୍ସାହନ କରିବା, ସାହିତ୍ୟ ଓ ସଂସ୍କୃତିର ପ୍ରସାର କରାଇବା ଆଦି ଅନେକ କୃତି ତାଙ୍କ ଶାସନକୁ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିଛି। ପିଲାମାନେ, ଚାପ୍ଟରଟି କମ୍ପ୍ଲିଟ୍ ହେଲା। ଥ୍ୟାଙ୍କ ୟୁ।